କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଠାରେ ପବିତ୍ର ଜୀଉଙ୍କ ବାହୁଡ଼ା ଯାତ୍ରା ଶୁକ୍ରବାର ଦିନ ଭକ୍ତିମୟ ପରିବେଶ ମଧ୍ୟରେ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ବାହୁଡ଼ା ଯାତ୍ରା ଅବସରରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦର୍ଶନ ପାଇଁ ସକାଳଠାରୁ ଗୋଲାମୁଣ୍ଡା ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଜି ଭୋର ସମୟରୁ ମାଉସୀ ମା ମନ୍ଦିରରେ ଦୈବିକ ମନ୍ତ୍ରୋଚ୍ଚାରଣ ଓ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ଶ୍ରୀଜୀଉଙ୍କୁ ପହଣ୍ଡି ବିଜେ କରାଯାଇ ଭକ୍ତମାନଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ସଭାପତି ଚତୁର୍ଭୁଜ ନାୟକ ସହିତ ତାଙ୍କ ପତ୍ନୀ ସୀମା ନାୟକ ଦ୍ୱାରା 3ଟି ରଥର ପାରମ୍ପରିକ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ରଥଯାତ୍ରାରେ ପାରମ୍ପରିକ କୀର୍ତ୍ତନ, ଶ୍ରଦ୍ଧାଳୁଙ୍କ ହୁଳହୁଳି ଧ୍ୱନିରେ ସମଗ୍ର ଗୋଲାମୁଣ୍ଡା ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିଲା। ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ମଧ୍ୟ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ମହିଳା ଭକ୍ତମାନେ ଶ୍ରଦ୍ଧାର ସହ ଟାଣିଥିଲେ, ଯାହା ଏହି ଅଞ୍ଚଳର ଏକ ସ୍ୱତନ୍ତ୍ର ପରମ୍ପରା ଭାବେ ପରିଚିତ। 9 ଦିନ ଧରି ଅନୁଷ୍ଠିତ ରଥଯାତ୍ରାର ସମସ୍ତ ନୀତିକାନ୍ତି ସଫଳତାର ସହ ଚତୁର୍ଭୁଜ ନାୟକ ସମ୍ପାଦନ କରିଥିବା ବେଳେ ମନ୍ଦିର କମିଟି ମୁଖ୍ୟ ଇଞ୍ଜିନିୟର ଧୀରେନ କୁମାର ନାୟକ, ସେବାୟତ, ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ପ୍ରଶାସନଙ୍କ ସକ୍ରିୟ ସହଯୋଗରେ ସମଗ୍ର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ଭକ୍ତମାନଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବରିଷ୍ଠ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ଭକ୍ତଙ୍କ ପାଇଁ ପାଣି ବ୍ୟବସ୍ଥା କରିଥିଲେ। ବିଭିନ୍ନ ଗ୍ରାମରେ ମଧ୍ୟ ବାହୁଡ଼ା ଯାତ୍ରା ଭକ୍ତି ଓ ଆନନ୍ଦର ସହ ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଶ୍ରୀଜୀଉଙ୍କ ଆଶୀର୍ବାଦ ଲାଭ ପାଇଁ ବହୁ ସଂଖ୍ୟା ଶ୍ରଦ୍ଧାଳୁ ରଥ ଟାଣିବା ସହ ଦର୍ଶନ କରିଥିଲେ। ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବା ବେଳେ ତହସିଲଦାର ଚନ୍ଦନ କୁମାର ନାୟକ, ଆଇଆଇସି ଯଶୋବନ୍ତ ସେମଲା, ଗଙ୍ଗାଧର ମୁଣ୍ଡ, ସୁକଦେବ ମୁଣ୍ଡ ଏବଂ ରଙ୍ଗାଧର ମୁଣ୍ଡ, ମନୋଜ ମୁଣ୍ଡ 3 ରଥ ପୂଜକ ଭାବେ ଶୁଭ ଆରମ୍ଭ କରି ସମଗ୍ର ଅଞ୍ଚଳରେ ଭକ୍ତି, ଆଧ୍ୟାତ୍ମିକତା ଓ ସାମ୍ପ୍ରଦାୟିକ ସଭାର ଏକ ମନୋରମ ପରିବେଶ ସୃଷ୍ଟି ହୋଇଥିଲା। ଗୋଳାମୁଣ୍ଡାରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଯୁଦ୍ଧକ୍ଷେତ୍ର।